ଅର୍ଗସ ଯଦିଓ କମ୍ ସମୟ ହେଲା ଆମ ଆଗକୁ ଆସିଛି, ଏଇଟା ନିଶ୍ଚିତ ଭାବରେ ଏକ ନିରପେକ୍ଷ ବୈଦ୍ୟୁତିକ ଗଣମାଧ୍ୟମ ବୋଲି ମୁଁ ସ୍ୱୀକାର କରୁଛି। ସେ ମହେନ୍ଦ୍ରଗିରିର ଉନ୍ନୟନ ସମ୍ପର୍କିତ ସମସ୍ୟା ହେଉ କି ସରକାର କରିଥିବା ଉତ୍ତମ କାର୍ଯ୍ୟ ହେଉ କିମ୍ବା ଗଙ୍ଗାବାଡ଼ର ସୀମା ସମସ୍ୟା ହେଉ କିମ୍ବା ଯେକୌଣସି ସାମାଜିକ ସମସ୍ୟା ଏବଂ ଗାଁ ଗହଳରେ ଲୁଚିକିରି ରହିଥିବା ଲୋକଙ୍କର ଅଭାବ ଅନଟନ ଏବଂ ଅବସ୍ଥା ଉନ୍ନୟନ ସମ୍ପର୍କିତ ଦୁରବସ୍ଥା ବିଷୟରେ ଲୋକ ଦୃଷ୍ଟିକୁ ଆଣିବା ସରକାରଙ୍କ ଦୃଷ୍ଟିକୁ ଆଣିବାରେ ଅର୍ଗସ ପ୍ରମୁଖ ଭୂମିକା ଗ୍ରହଣ କରିଛି, ଏକଥା ମୁଁ ସ୍ୱୀକାର କରୁଛି। ତେଣୁ ଏଭଳି ଏକ ମାଧ୍ୟମ ନିଶ୍ଚିତ ଭାବରେ ଲୋକସାଧାରଣଙ୍କର ଉନ୍ନତି ପାଇଁ, ଗଣତନ୍ତ୍ରର ସୁଦୃଢ଼ତା ପାଇଁ ଆବଶ୍ୟକତା ଥିଲା ଏବଂ ଏ ବର୍ଷ ଏକ ବର୍ଷ ହେଲା ଏ ଅନୁଷ୍ଠାନ ଆରମ୍ଭ ହେବା ଦ୍ୱାରା ତାହା ଅନେକାଂଶରେ ପୂରଣ ହୋଇଛି।